ବଢି ବଢାଇଲା ଚିନ୍ତା ବନ୍ୟା ଜଳରେ ଅଧା ଓଡ଼ିଶା ଉପୁଟି ଶହ ଶହ ଗାଁ ଜଳମଗ୍ନ ହଜାର ହଜାର ଲୋକ ପ୍ରଭାବିତ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ ପହଞ୍ଚିଲେ ପ୍ରଶାସନ ସହାୟତା ଆଜି ଏଗାର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଏକୋଇଶ ଜିଲ୍ଲାକୁ ୱେଲୋ ୱାର୍ଣ୍ଣିଂ ଜାରି ଚବିଶ ଘଣ୍ଟା ଧରି ପ୍ରବଳ ବର୍ଷା ହେବା ନେଇ ଅନୁମାନ କଲା ପାଣିପାଗ ବିଭାଗ ଭୋଟ ଦେଇଥିଲେ ପାଣି ବୋତଲ ଭୋଟ ଦେଇନଥିଲେ ପାଣି ପାଉଚ୍ କୋଣାସରେ ଦଳୀୟ ଭିତ୍ତିରେ ରିଲିଫ୍ ବଣ୍ଟା ଯାଉଥିବା ଅଭିଯୋଗ ବନ୍ୟାର ପାଞ୍ଚ ଦିନ ପରେ ବି ପହଞ୍ଚିନି ପ୍ରଶାସନ ସେପଟେ ଏକାଧିକ ଘାଇ ସୃଷ୍ଟି ନେଇ ଉଠିଲା ପ୍ରଶ୍ନ ଆଜିଠୁ ଖୋଲିବ ରେଷ୍ଟୁରାଣ୍ଟ ଏବଂ ବାର୍ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନକୁ ଅତିରିକ୍ତ ଶାସନ ସଚିବଙ୍କ ଚିଠି ତେବେ କଣ୍ଟେନମେଣ୍ଟ ଅଞ୍ଚଳରେ ହୋଟେଲ ଖୋଲିବ କି ନାହିଁ ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ ଚାଲୁ ରହିବ କାଳିଆ ଯୋଜନା ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ 55,29,000 ଚାଷୀ ଯୋଗ୍ୟ ସେପଟେ ଐତିହ୍ୟ କ୍ୟାବିନେଟ୍ରେ ବଢ଼ିଲା ଏକାଡେମୀ ପୁରସ୍କାର ରାଶି ଏବଂ ବିଶ୍ୱବିଦ୍ୟାଳୟ ଆକ୍ଟରେ ବି କରାଗଲା ସଂଶୋଧନ ବଦଳିବ ପୁରୀ ବେଳାଭୂମିର ରୂପରେଖ କେନ୍ଦ୍ର ସରକାରଙ୍କ ପାଇଲଟ ପ୍ରୋଜେକ୍ଟକୁ ମିଳିବ ଫାଇଦା ଅଢ଼େଇ ବର୍ଷରେ 8.5 କୋଟିର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତରେ ବ୍ୟାନ୍ ହେଲା ଲୋକପ୍ରିୟ ଗେମିଂ ଆପ୍ ପବ୍ଜି ରାଷ୍ଟ୍ରୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପବ୍ଜି ସହ 118 ଅନ୍ୟ ଆପ୍ ହେଲା ବ୍ୟାନ୍ ଲିଷ୍ଟରେ ରହିଛି ଅନେକ ଚୀନ ସହ ଲିଙ୍କ ଥିବା ଆପ୍ ଏବଂ ପାରିତ ହେଲା ପବିତ୍ର ରାମ ମନ୍ଦିରର ନକ୍ସା ବିଶାଳ ଏବଂ ଭବ୍ୟ ହେବ ନିର୍ମାଣ ପରେ ମନ୍ଦିର ଦୃଶ୍ୟ 13,000 ବର୍ଗ ମିଟର କରିଡର ଏରିଆର ହେବ ମନ୍ଦିର ନିର୍ମାଣ ପାଇଁ ନିଆଯିବ ଆଇଟିର ଇଞ୍ଜିନିୟରିଂ ସାହାଯ୍ୟ